କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଓ ଡିଜେଲର ଆଶାତୀତ ଦର ବୃଦ୍ଧି ପ୍ରତିବାଦରେ ସୋମବାର ଦିନ କଂଗ୍ରେସ ଏବଂ ବାମଦଳ ପକ୍ଷରୁ ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର ବି ବନ୍ଦ, ଏହାରି ଭିତରେ ଚାଲିଥିଲା ଭାରତ ବନ୍ଦ। ସକାଳ 6ଟାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। କଂଗ୍ରେସ ଓ ବାମଦଳର ନେତା ଏବଂ କର୍ମୀମାନେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ପ୍ରତିବାଦ କରିଥିଲେ। ଏଥିରେ ଦଳର ବହୁ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ସେମାନେ ବାଘଯତୀନ ଏକ୍ସପ୍ରେସ୍ ଓ ପୁରୀ ହାଓଡ଼ା ଏକ୍ସପ୍ରେସ୍ 2ଟି ଟ୍ରେନ୍କୁ କିଛି ସମୟ ପାଇଁ ଅଟକାଇ ସେଠାରେ ପ୍ରତିବାଦ କରିଥିଲେ। ପରେ ଉଭୟ ଦଳର ନେତା ଓ କର୍ମୀମାନେ ଷ୍ଟେସନ ଛକରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। କଂଗ୍ରେସ କର୍ମୀମାନେ ପିକେଟିଂ କରି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, କୋର୍ଟ କଚେରୀ, ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିଦେଇଥିଲେ। ଏପରିକି ସେମାନେ ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲଗାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟାନରକୁ ଚିରି ପକାଇଥିଲେ। ପରେ ବ୍ୟାନରଗୁଡ଼ିକୁ ନେଇ ସେମାନେ ଷ୍ଟେସନ ଛକରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ସହ କଡ଼ା ଭାଷାରେ ନିନ୍ଦା କରିଥିଲେ। ଆଜି କଂଗ୍ରେସ ଦଳ ଏବଂ ସମସ୍ତ ବାମପକ୍ଷୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳମାନଙ୍କ ସମର୍ଥନରେ ସମଗ୍ର ଭାରତବର୍ଷରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ପେଟ୍ରୋଲ ଡିଜେଲର ଅହେତୁକ ଦର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ମୋଦି ସରକାର ଭାରତବର୍ଷରେ ଏକ ଭ୍ରଷ୍ଟାଚାରୀ, ଏକ ବିନାଶକାରୀ ସରକାର, ବିକାଶ ନାଁରେ, ଆଚ୍ଛାଦିନ ନାଁରେ ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ, ଆମେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ, 15 ଲକ୍ଷ ଟଙ୍କା ଆମେ ପ୍ରତି ପରିବାର ଏକାଉଣ୍ଟରେ କଳାଧନ ପହଞ୍ଚାଇବୁ, ଇଏ ଯେଉଁ କଥା କହିଥିଲେ, ଇଏ କଥା ପାଣିରେ ଗାର ହୋଇଛି। ଏବଂ ତାଙ୍କର ଯେଉଁ ଭ୍ରଷ୍ଟାଚାରୀ ମନୋବୃତ୍ତି, ଯେଉଁ କଥା କହିଥିଲେ ଭାରତବର୍ଷରେ ସମ୍ବିଧାନ ସୁରକ୍ଷା ହେବ, ଆଜି ଭାରତବର୍ଷରେ ସମ୍ବିଧାନ ବର୍ତ୍ତମାନ ଦେଶ ଭୟଙ୍କର ଅବସ୍ଥାରେ ପଡ଼ିଛି, ସାମ୍ପ୍ରଦାୟିକ ଶକ୍ତି ବଢ଼ିଛି, ତେଣୁ ତା ପ୍ରତିବାଦରେ କଂଗ୍ରେସ ଦଳ ଏବଂ ସମସ୍ତ ଧର୍ମନିରପେକ୍ଷ ଶକ୍ତି ସମର୍ଥନରେ ଅଭୂତପୂର୍ବ ସମର୍ଥନ ଆଜି ଭାରତବର୍ଷରେ ମିଳିଛି। ଆସନ୍ତା 2019ରେ ନିଶ୍ଚିତ ଭାବରେ BJP ମୋଦି ସରକାରକୁ ଏଇ ଜନସାଧାରଣ ଭାରତବର୍ଷର 130 କୋଟି ଲୋକ ତାକୁ 2019ରେ ଯେଉଁ ଚାବାଲାରୁ ପ୍ରଧାନମନ୍ତ୍ରୀ ହୋଇଥିଲେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ପଦରୁ ଚାବାଲାରେ ପହଞ୍ଚାଇବାର କାମ ଭାରତବର୍ଷର ଲୋକମାନେ କରିବେ। ଆଜି ସକାଳ 6ଟାରୁ ଯେଉଁଭଳି ଭାବେ ବାଲେଶ୍ୱରରେ, ସାରା ବାଲେଶ୍ୱରରେ କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତା'ର ପ୍ରତିବାଦରେ ଆଜି ଆମେ ସମସ୍ତେ ରାଜରାସ୍ତା ଓହ୍ଲାଇଛୁ। ଯେଉଁ ପେଟ୍ରୋଲ ଆଉ ଡିଜେଲର ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି ବିଗତ 4 ବର୍ଷ ଭିତରେ, ଏହା ପ୍ରତିବାଦରେ କଂଗ୍ରେସ ଦଳ ଆଜି ରାଜରାସ୍ତା ଓହ୍ଲାଇଛି। ଏବଂ ଧନ୍ୟବାଦ ଦେବି ବାଲେଶ୍ୱର ଜନସାଧାରଣମାନଙ୍କୁ, ଯେଉଁଭଳି ଭାବେ ସେମାନେ ଆମକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ନିରବ ସମର୍ଥନ ଦେଇଛନ୍ତି, ଯେ କଂଗ୍ରେସ ଖଟିଖିଆଙ୍କ ଦଳ, ଶ୍ରମିକଙ୍କ ଦଳ, ଦିନ ମଜୁରିଆଙ୍କ ଦଳ ଆଜି ଏକ ପୁଞ୍ଜିପତି ସରକାର ଓଡ଼ିଶା, ସାରା ଭାରତବର୍ଷରେ 4 ବର୍ଷ ଶାସନ କରୁଛି ଏବଂ କିଛି ଶିଳ୍ପପତି ଆବେଦନ ଲାଭବାନ ନେଇଛନ୍ତି, କିନ୍ତୁ ଯେଉଁ ଗରିବ ଖଟିକିଆମାନେ ଅଛନ୍ତି ତାଙ୍କ ଉପରେ ପାହାଡ଼ ଲଦି ଯାଇଛି, ଯେଉଁ ଦୁଃଖର ପାହାଡ଼, ତ ଦୁଃଖକୁ ଲାଭ କରିବା ପାଇଁ କଂଗ୍ରେସ ଦଳ ରାଜରାସ୍ତା କରିଥିଲା ଏବଂ ସବୁ ଜାଗାରେ ଆମେ ସଫଳ ହୋଇଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପିକେଟିଂ ଚାଲିଛି, କଲେକ୍ଟର, DI ଅଫିସ, ସବ୍କଲେକ୍ଟର ଅଫିସ, ବ୍ୟାଙ୍କ, ସ୍କୁଲ, ସବୁ ଅଦାଲତ ସବୁ ବନ୍ଦ ଅଛି ଏବଂ ଆମର କର୍ମୀମାନେ ପିକେଟିଂ ଜାରି ଅଛୁ। ଦଳୀୟ ନେତାମାନେ କେନ୍ଦ୍ର ସରକାରଙ୍କ ଏହିଭଳି ଜନବିରୋଧୀ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କେନ୍ଦ୍ରରେ ନେତୃତ୍ୱାଧୀନ NDA ସରକାରଙ୍କ ଶାସନ କାଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $60 କମିଯାଇଥିବା ବେଳେ ଆଜି ପେଟ୍ରୋଲର ଦାମ କମିବା ପରିବର୍ତ୍ତେ 80 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି UPA ସରକାରଙ୍କ ସମୟରେ ରନ୍ଧନ ଗ୍ୟାସର ଦାମ 410 ଟଙ୍କା ଥିବା ବେଳେ ଏବେ ଏହା 800 ଟଙ୍କାରେ ପହଞ୍ଚିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଏହି ତୈଳ ଦର ବୃଦ୍ଧି ମଧ୍ୟବିତ୍ତ ଓ ଗରିବ ପରିବାର ପାଇଁ ବୋଝ ଉପରେ ନଳିତାବିଡ଼ା ସଦୃଶ ହୋଇଥିବା ବେଳେ ଆଗକୁ ଏହା ସାଧାରଣ ଜୀବନଯାପନକୁ ପ୍ରଭାବିତ କରିବ ବୋଲି କଂଗ୍ରେସ ନେତାମାନେ ଆରୋପ କରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ସାଧାରଣ ଲୋକମାନେ ମଧ୍ୟ ସମର୍ଥନ କରିଥିବା କଂଗ୍ରେସ ଦାବି କରିଛି। ଏ ଅସନ୍ତୋଷର ପରିପ୍ରକାଶ ହେଉଛି ସବୁଆଡ଼େ ସାରା ଦେଶରେ। ଏଠି ଆମ ଓଡ଼ିଶାରେ ଗୋଟାଏ ଲିଟର ତେଲ ପକାଇଲେ, ଯଦି ପେଟ୍ରୋଲ କି ଡିଜେଲ ପକାଯାଏ, 15 ଟଙ୍କା ନବୀନ ପଟ୍ଟନାୟକ ନେଉଛନ୍ତି, 20 ଟଙ୍କା ମୋଦି ନେଉଛନ୍ତି ଗୋଟାଏ ଲିଟର। ବାଲେଶ୍ୱରରୁ କେବଳ ଗତ 4 ବର୍ଷ ଭିତରେ 2500 କୋଟି ଟଙ୍କା ଏମାନେ ନେଇଛନ୍ତି, 1000 କୋଟି ପାଖାପାଖି ନବୀନ ପଟ୍ଟନାୟକ ଏବଂ 1500 କୋଟି ଟଙ୍କା ପ୍ରାୟ ଏମାନେ ନେଇଛନ୍ତି କିଏ, ମୋଦି ସରକାର। ତା ବିରୁଦ୍ଧରେ ଲୋକଙ୍କର ଭୟଙ୍କର ମତ, ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇସାରିଲେଣି। ତ ସେଥିଲାଗି ମୁଁ ବାଲେଶ୍ୱରବାସୀଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ କଂଗ୍ରେସ ଦଳ ପକ୍ଷରୁ, ଯେ ଏ ବନ୍ଦକୁ ସ୍ୱତଃସ୍ଫୁତ ଭାବେ ସେମାନେ ସଫଳ କରାଇଥିବାରୁ। ଗ୍ୟାସ 410 ଟଙ୍କା ଥିଲା UPA ଗଭର୍ଣ୍ଣମେଣ୍ଟ ସମୟରେ, ବର୍ତ୍ତମାନ 860 ଟଙ୍କା ହେଲାଣି ଗୋଟେ ସିଲିଣ୍ଡରର ଦାମ। କ'ଣ ଉଜ୍ଜ୍ୱଳା ଦେଇଛନ୍ତି, ଉଜ୍ଜ୍ୱଳା ନା ଜ୍ୱାଳା ଦେଉଛନ୍ତି, ଲୋକଙ୍କୁ କଷ୍ଟ ଦେଇଛନ୍ତି। ଏସବୁ କେବଳ ପବ୍ଲିସିଟି ପାଇଁ
बाहर केवल बड़ बड़ होर्डिंग लगा जाऊँ एवं हजार हजार कोटी टंका बर्बाद करा जाऊँ किंतु प्रकृत रे साधारण गरीब गुरुवा लोके जो माने उपकृत होई थांते विश्व बाजार रे जतबेले दाम कमिला आमे तो सरकार रे थिला बेले विश्व बाजार रे दाम बहुत 108 रु 150 डॉलर पर्यंत जाईतला एबे तो 50 60 डॉलर अछि एक्चुअली पेट्रोल डीजल रा दाम 25 टंका तळुक रहिबा कथा आम पड़ोसी देश मानक बहुत कम आम जी दाम तुम अधा दाम से दौरान किशार भारत बर्षे ए दाम को बढ़े मोदी जाशु रखिंट 11 लाख कोटी टंका गत 4 वर्ष भितर मोदी सरकार उठे अनेक समस्या रही देशर चाषी मान समस्या बेकारी समस्या विभिन्न समस्या रही से समस्या को लेकिन जीव कि ये एत बेस प्रभाव पकई दरदाम लोके हंतसंत हो गले तो मानते लोकंर जो असुविधा ताको आखि आगे रखी कांग्रेस बाध्य एक बंद डाकरा दवापे बंद फल साधारण जीवन जात्रा किछि मात्रा रे व्याघात होइथिबा देखिया को मिलिथिला। बस चलाचल बंद रहिबा कारण यात्री माने नाहि नथिबा हैरान हरकत होइथिले। एपरिकि दूर दूरांतर आसीथिबा लोक माने निज निज गंतव्य स्थल को जाय न पारि बस स्टैंड और स्टेशन रे अटकी रहिथिले। एटा प्रॉपर हेइ जी हां जे जो रेट रे मात्रा रे जो तेल रेट बढ़ु जी सेटा स्वाभाविक हेबा कथा स्ट्राइक कारण ये जो अवश्य होबारे जे यात्री माने हैरान होती तेणु कि आम भी हैरान हरकत होती से आउ कौन करा जाए जैसे आम भी समाधान कर गवर्नमेंट भी समाधान कर तेणु ये मात्र कांग्रेस आज जहाँ कर ठीक करें बांगालोर आम आस बालेश्वर पहुँचल 6:30 बेलू ना ना प्रचार आम कि देखनु बांगालोर आम कि देखनु प्रचार जदि आम पचास देखी था आम टोटाल आसी न था कल आम रात ट्रेन में शुणलु जे घर फोन आसला जे भारत बंद अच्छे जत्री मान तो असुविधा होना बस बंद कर खावा पीवाई तो हैरान होना लोक तेज शांति श्रृंखलार सह यह 12 घंटिया बंद पालन करोसी स्थान में सेभली किसी अप्रीतिकर परिस्थिति सृष्टि हो ना पुलिस पक्ष सूचना दि जाएगी एथिरे 50 रु ऊर्ध कांग्रेस कर्मी को पुलिस गिरफ्त करी परे छाड़ी देथिला। नहीं नहीं समान सका 6 बंद कर बंद शांतिपूर्ण भाव अच्छी दुकान बाजार काम हाँ खोला अच्छी गाड़ी मोटर टे बंद करुच्ची चलती एडमिनिस्ट्रेटिव ऑफिस खोला अच्छी कलेक्टर ऑफिस काम चली किसी बैंक फैंक बंद कर एडमिनिस्ट्रेटिव ऑफिस प्राय खोला अच्छी ना एपर्त कौन जगह आपत्ति परिस्थिति है तैल दर वृद्धि एवं भारत बंद को नहीं कांग्रेस उत्फुल्लित होता बेले निर्वाचन बैतरणी पार होगापी दल एवं योजना करुच्छी विभिन्न महल चर्चा होती।